ଏବେ ପ୍ଲିଜ୍। କ'ଣ ହେଇଛି ଆଜ୍ଞା ତଥାପି କ'ଣ ହେଲା କିଛି ବି କହିପାରିବିନି। 5 ବର୍ଷ ରିଲେସନରେ ରହିକି ବି ଏବେ ମାସିକରେ ବାହା ହେଇଥିଲି। ମୋ ହଜବେଣ୍ଡ ମତେ ଦୁଃଖ ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। କ'ଣ ହେଇଛି ଆଜ୍ଞା ତଥାପି କ'ଣ ହେଲା କିଛି ବି କହିପାରିବିନି ପ୍ଲିଜ୍। ବୁଝିପାରୁଛୁ ଆପଣଙ୍କ କଷ୍ଟ, କିନ୍ତୁ କ'ଣ ହେଇଛି ଘଟଣା ଏମିତି ଆପଣ ସାମ୍ନାରେ ଗୋଟେ ଘଟିଲା? ଦର୍ଶକ ବନ୍ଧୁ କୁହନ୍ତୁ ଏ ଝିଅଟା କେମିତି ମଲା? ୟାରି ପାଇଁ ହିଁ ସେ ମଲା, କାରଣ ୟାର ଏକ୍ସଟ୍ରା ମେଟାଲ ରହିଥିବାରୁ ଏଫଆଇଆର ଥିବାରୁ ସେ ଝିଅଟା ଆଜି ବଳି ପଡ଼ିଗଲା। ଇଏ ତାକୁ ହିଁ ମାରିଛି, ପ୍ରେସର ଏମିତି ପକେଇଛି। ସେ ଝିଅଟା ଏତେ ଭଲ ପାଉଥିଲା ଯେ ସେ ଆଉ କ'ଣ ଘରେ କହିବ, ନିଜ ଜୀବନ ଛାଡ଼ିଦେଲା। ଆପଣ ଭାବିପାରୁଥିବେ କେତେ ସୁନ୍ଦର ପିଲାଟା, କେତେ ସୁନ୍ଦର ଝିଅଟା, ଏ ରାକ୍ଷସ ସ୍ୱାମୀ ଯୋଗୁଁ ସେ ଆଜି ଚାଲିଗଲା। ଆର ପାରିକ ଆପଣ ଭାବୁଥିବେ ଏଇ ଟୋକାଟା এইভাবে ভাবে করছি, একটু নিশ্চিত ভাবে কোণ দণ্ড দিয়া দরকার আপনার কমেন্ট করে কুহতু এবং ভিডিওকে এমনি সেয়ার করুন যে এই টোকাকে নিশ্চিত ভাবে ফাঁসি দিয়া যাও। যাহা বি আপনার দণ্ড কোভাবে ভাবে দিয়া যাব আপনার কমেন্ট বক্সরে কমেন্ট করুন। প্লিজ দয়াকরি ओडिया ब्रेकिंग न्यूज विथ राजा चैनल को सब्सक्राइब करंतु, वीडियो को बहुत मात्रा शेयर कर दियंतु, आपण मन सांग मन सहित शेयर कर दियंतु वीडियो को। एवं आपण भाबु पारथि ए जो एभली भार जो केस होउची निश्चित भाबरे पुलिस या पर इमीडिएटली कार्यक्षण नबा दरकार एवं तुरंत को जेल भर्ती करा दरकार। वीडियो को बहुत मात्रा शेयर कर दियंतु।